ଭୋଗ ଭିତରେ ନାଁ ହେଉଛି ଗଜଭୋଗ ଓ ଓଷା ଭିତରେ ବଡ଼ ଓଷା। ଏହା ପ୍ରଭୁ ଧବଳେଶ୍ୱର ମହାଶିବଙ୍କର ଓଷା ଓ ଗଜଭୋଗ। ଏହାକୁ ସବୁ ଭକ୍ତମାନେ ତ୍ରୟୋଦଶୀ ତିଥିରେ କାର୍ତ୍ତିକ ମାସରେ କରିଥାନ୍ତି। ଏହି ଗଜଭୋଗ ପ୍ରସ୍ତୁତି କିପରି ହୁଏ ଆସନ୍ତୁ ଦେଖିବା ଆମ ଜାଗୃତି ଲାଇଭ୍ ମିଡ଼ିଆ ମାଧ୍ୟମରେ ବାବା ଧବଳେଶ୍ୱର ପୀଠରୁ ସିଧା ପ୍ରସ୍ତୁତି। କଟକରୁ ଶ୍ରୀ ଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।